ଏହା ଶୁଣି ପରାଶର ହୋଇ କହନ୍ତି ବଚନ ଦେଇରେ ସୁନା ବିଧି ଶେଷ ହେଦନ ମାଳିକା ଗୁରୁବାର ଯେ ଅଟେଇ ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଘଟେଇ ସବୁ ମାସ ସେମାନଙ୍କର ମାର୍ଗଶୀର ସାର ତହିଁରେ ପଡ଼େ ଯେ ଗୁରୁବାର ଲକ୍ଷ୍ମୀଙ୍କର ପ୍ରିୟ ସେଇ ଗୁରୁବାର ଜାଣ ସବୁଠାରୁ ଆଦ୍ୟ ଗୁରୁବାର ଯେ ପ୍ରଧାନ ଏକ ଦିନ ଶୁକ୍ରର ସେଇ ଗୁରୁବାର ପଡ଼ିଲେ ସୁଖ ସ୍ୱାଗତ ହୁଏ ସେ ଦିନର ଲକ୍ଷ୍ମୀଙ୍କର ପ୍ରିୟ ଅଟେଇ ସେ ବ୍ରତ ଏହା ଶୋଇ ପରାଶର ହେଲେ ମନ ବ୍ରତ ପୁଣି ତାଙ୍କୁ ପୁଛିଲେ ବ୍ରହ୍ମାଙ୍କ କୁମେର ଲକ୍ଷ୍ମୀ ବ୍ରତ କରିଥିଲେ ମୋତେ ଯେଉଁର କହିଲେ ସେ ଶୁଭ ଫଳ ମଧ୍ୟ ଅଛି ଲକ୍ଷ୍ମୀ ଦୋଇ ହୋଇଥିଲି ଦୁଃଖ ପାଉଛି ଏହା ସବୁ ମୋର ଆମେରେ କରତ ଗୋଟେ ଶୁଣି ସାଧାରଣୀ ଏହା ଶୁଣି ବୋଇଲେ ସେ କ୍ଷଣି କି ରୂପେ ବ୍ରତ ହୁଏ କାହିଁ ପୂଜା ପୁଣି ବୁଝେଇ ସବୁ ଏହାକୁ ପରିମାଣ ନା ଚିତ୍ର ଯେ ବିଚିତ୍ର ଚାଉଳକୁ ବାଟିଛି ତା ଦେଖିବ ସମସ୍ତ କହି ସ୍ନାନ କରି ଆସି ହୋଇଯାଉଛି ମନ୍ତ ଚଳୁଥିବା କଟରେ ଆଣିବ ତୋଳିତ ତାକୁ ଧୋଇ ତାପରେ ଦେବ ନୂଆ ଧାନ ରଙ୍ଗ କଳା ନଈ ହୋଇଥିବ ଶୁକ୍ରବର୍ଣ୍ଣ ତହୁ କିଛି କୁଡ଼ାଇ ଯେ ନୂଆ ମାଣରେ ଧାନ ମାଣ ଯେ ପୁରାଇ ରଖିବ ତାପରେ ସେ ଧାନ ମାଣ ଉପରେ ଗୁଆ ତିନି ଗୋଟି ହଳଦୀ ପାଣିରେ ତାହା ଧୋଇବ ଥୋଇବଟି ଶୁକ୍ର ଧାନରେ ଶିକା ରଖିବାଟି କରି ମାଣ ଉପରେ ତାହାକୁ ଥୋଇବ ବିଚାରି ଚୂଳ ଆଖ ମୂଳା କଦଳୀରେ ସଜାଡ଼ିବ ପଟାଜୀ ରଙ୍ଗ ବସନ ପୁଷ୍ପ ମଣ୍ଡାଇବ ତହୁ ଆବାହନ ମହାଲକ୍ଷ୍ମୀ କରିବ ଗନ୍ଧ ପୁଷ୍ପ ଧୂପ ଧୂପ ଆଦି ସମର୍ପିବ ପ୍ରଥମରେ ବାଳ ଧୂପ ତାପରେ ଶଙ୍ଖୁଡ଼ି ଏହିପରି କରିବ ତିନି ଧୂପକୁ ସଜାଡ଼ି ମହାଲକ୍ଷ୍ମୀଙ୍କର ଆଉ ଏକ ବ୍ରତ ଅଛି ସୁଦୁଷା ବୋଲି ତା ନାମ ହୋଇଛି ପ୍ରକଟି ଶୁକ୍ର ଦଶମୀ ହେଲେ ଗୁରୁବାର ଦିନ ହୁଏ ସୁଦୁଷା ବ୍ରତ ଶୁଣ ଦେଇ ମନ ସେଇ ଦିନ ଉଷାରୁ ଯେ ଉଠି ତତ୍ପର ଝୋଟି ଆଦି ଚିତା ଦେବ ପୂର୍ବ ପରକାର ସ୍ନାନ ସାରି ଗୃହ ପଦ୍ମ ମଣ୍ଡଳ ଲେଖିବ ତହିଁ କରି ଧୋଇ ଏକ ଖଟୁରୀ ରଖିବ ତହିଁ କରି ଲକ୍ଷ୍ମୀ ପୂଜା ଗୁଆକୁ ଖୋଇବ ପଞ୍ଚମୁଖ ଶୁଦ୍ଧ ଜଳ ସ୍ନାନ କରାଇବ ଦଶ କ୍ଷୀର ସୁତାରେ ଯାଏ ବ୍ରତ କେ କରିବ ଲକ୍ଷ୍ମୀଙ୍କ ନାମରେ ଦଶ ଗୋଟି ଗଣ୍ଠି ଦେବ ଦଶ କ୍ଷୀର ଧୂପରେ ଯାଏ ବ୍ରତ ଗୁଡ଼ାଇବ ମହାଲକ୍ଷ୍ମୀ ଗୁଆ ପାଖେ ତାହାକୁ ଖୋଇବ କରୁଥିଲେ ପୂର୍ବରୁ ସେ ବ୍ରତ ପୁରାତନ ବ୍ରତ ଡର ଆଣି ତହିଁ ଥୋଇବ ବହନ ପ୍ରଥମରେ ବାଳ ଧୂପ ନୈବେଦ୍ୟ କରି ତାପରେ ଜବକ ଦେବ ଶୁଣ ହେତୁ କରି ଆଗୁଆ ଚାଉଳ ଏକ ମାଣ ପିନ୍ଥାଇବ ତାକୁ କୁଟି ଚୁନା କରି ଯତ୍ନରେ ରଖିବ କଦଳୀ ନଡ଼ିଆ ଛେନା ଆଦି ଦଶ ପୁର ଦେଇ ଦଶ ଗୋଟି ମଣ୍ଡା କରିବ ସତର ମହାଲକ୍ଷ୍ମୀ ତା ପୂଜା କରିବ ଚିତେ ସେ ପ୍ରସାଦ ଖାଇ ଦିନ ବଞ୍ଚିତ ଯେ ସୁସ୍ଥେ ମହାଲକ୍ଷ୍ମୀ ପ୍ରସାଦ ଯେ ପରପୂର୍ଣ୍ଣ ଦେବ ବିବାହ ହୋଇଥିବା ଝିଅ ସୁଧା ନ ଖାଇବ ଯେ ଉତ୍ତର କଥା ଏ ମନ ଦେଇ ଶୁଣ ଗୁରୁବାର ଦିନ ଯେଉଁ କଥା ନିବାରଣ ସେ କଥା କହୁଛି ଏବେ ସାଧବାଣୀ ଶୁଣ କେବେ ନ ଭାଜିବ କହି ଗୁରୁବାର ଦିନ ଯେଉଁ ନାରୀ ଗୁରୁବାର ଦିନରେ ଅମିଷ ଭୁଞ୍ଜେଇ ଲଭେ ଦେଖିବା ନ ପଖାଳେ କେଶ ଭୁଞ୍ଜେଇ ଉଚ୍ଛିଷ୍ଟ କିମ୍ବା ଲଗାଇ ସେ ତେଲ ମହାଲକ୍ଷ୍ମୀ ତାର ନିଛେ ଭାଙ୍ଗି ଦିଅନ୍ତି ଗେଲ ଗୁରୁବାର ଯେଉଁ ନାରୀ ଗୁଳାକୁ ଭିଣାଇ ଲାଉରି ଆମିଷ ଦେଇ ଯେ ଗ୍ରାସ କରେଇ ଖଟରେ ଛାଇଆଣୁ କରେଇ ଶୟନ ରାତ କଳେ ଗାଧିଆନ ଯେ କରେ ଭୋଜନ ଖର ହୁଏ ଯେଉଁ ଯାଏ ନାପିତ ଘରେ ଭୋଜନ ସମୟ ନ ପକାଇ ଭୂମିରେ ଭୁଞ୍ଜି ନ ପାରିଣ ନ ପୋପାଣି ନ ଦିଏ ଏ କର୍ମ ଯେ କରେ ସେ ଲକ୍ଷ୍ମୀଙ୍କୁ ନ ପାଇ ଗୁରୁବାର ଦିନ ସକାଳୁ ଭୂମିରେ କମଳା ହୋଇଲେ ଦର ସେ ପ୍ରମୁଖର ମୁଖ ପୋଚାଳିରେ ଅତି ଯତ୍ନରେ ଦେଲେ ପାଦ ପଦ୍ମ ଥୋଇ ଫପାଇ ପାଦ ଉଦରେ ମସ୍ତକ ଲଗାଇ କିଛି ପାଦ ପଦ ଲକ୍ଷ୍ମୀ ଗର୍ଭକୁ କ୍ଷେପିଲେ ପାଞ୍ଚ ମନେ ପୁଷ୍ପ ପାଦ ପଦ୍ମ ପୂଜା କଲେ ମହାଲକ୍ଷ୍ମୀ କହୁଛନ୍ତି ପ୍ରଭୁକୁ ମନାଇ ଚଣ୍ଡାଳୁଣି ବୋଲି ମୋତେ ତେଲ ଭଉଡ଼ାଇ ଚଣ୍ଡାଳୁଣି ଘରେ ଏବେ ମୁଣ୍ଡିର ବସାଇ ଚଣ୍ଡାଳ ବିଟା ଗଲିଲୁ ଦୁଇ ଗୋଟି ପାଇ ଦିକ ତୁମେ ବଡ଼ କ'ଣ ଦିକ ତୁମ କଥା ପଡ଼ୁ ତୁମର କଥି ଦିକ ତୁମ ଭ୍ରାତା ମହାଲକ୍ଷ୍ମୀ ଏ ପ୍ରକାର ବହୁତ ଦେଖାରିଲେ କାଳିଆ ମଞ୍ଜନ ଶୁଣି କିଛି ନ କହିଲେ ମହାମୟୀ ବୋଇଲେ ହେଉ ଶୁଣ ମୋ ବଚନ ମୋର କିସ କାର୍ଯ୍ୟ କଲେ କହେ ମହନ କିଛି କ୍ଷଣ ଉତ୍ତରେ ବୋଇଲେ ଜଗନ୍ନାଥ ଏବେ ମୋ ହନୁମାନ ତ ଯେ ଜଗତର ମତ କାରଣ ଏତେ କଥା କରାଣ ସହି ଅମର ପ୍ରଥମା ବହୁ ସମୟରେ ବଜାଇ ବଡ଼ ହେଲେ କିସ ହେଲା ଘର ବାନ୍ଧିଲେ ଗର୍ବିତର ସବୁ ଯୋଗେ ଦଶ ରଖିଗଲେ ତୁମେ ଯୋଗେ ଆମେ କଷ୍ଟ ପାଇଲୁ ବହୁତ ଆମେ ଭିକ୍ଷା ମାଗିବାର ଜାଣିଲେ ଜଗତ ତୁମେ ଦାସ କେତେ ଏବେ ଜଗତେ ରହିଲା ଆମ ବନ ଦେବାର ଜଗତ ଶୁଣିଲା ଗୁରୁବାର ଦିନ ଯେ ପୁରାଣ ଶୁଣିବ ଜନ୍ମ ଜନ୍ମ ତାର ପାପ ତାର କ୍ଷୟ ହେବ ଲକ୍ଷ୍ମୀ ଦିନ
ପୂଜା ଏଇ ଦିନ ଜେନାରୀ ଗାଇବ ଇହ ଜନ୍ମେ ପତିବ ତା ବୈକୁଣ୍ଠକୁ ଯିବ ଯଦ୍ୟପି କେଉଁ ନାରୀକୁ ମୁଖେ ବୁଝାଇବ ତାହାର ସ୍ୱୀକୃତ ଆଉ କିଏ କହିପାରିବ ଏତେ କହି ଗୋବିନ୍ଦ ଧରିଲେ ଲକ୍ଷ୍ମୀ ହସ୍ତ ଜଗତ ମାତା ବୋଇଲେ କର ତୁମ ସତ ଯୁଗେ ଯୁଗେ ଲକ୍ଷ୍ମୀଙ୍କ ତୁମର ଦେଶର ଲକ୍ଷ୍ମୀଙ୍କର ହସ୍ତର ନା ଜଗନ୍ନାଥ ନେଲେ ବଡ଼ ଦେଳ ପକାବୁ ବିଜେ କରିଗଲେ ଲକ୍ଷ୍ମୀ ତାଙ୍କ ବସରେ ଚାମ୍ବଳ ସଂସାରରେ ସେଇ ମତେ କଲେ କି ମୁକୁନ୍ଦ ଶୁଣିଲେ ଘର ଦେଇ ପୁରାତନ ଆଖ୍ୟା ଯାହା ପ୍ରସନ୍ନରେ ସବୁ ମାଗିଲେ ଯେ ବିକିଆ ସାର ଟଙ୍କା ଲୁଣି ଅସଜ ହୋଇଗଲା ଲକ୍ଷ୍ମୀଙ୍କର ସୁଦୟରେ ମଧ୍ୟ ହୋଇଲା ଏ ପୁରାଣ ପଢ଼ିଲେ ସର୍ବସିଦ୍ଧି ହୁଏ ସୂର୍ଯ୍ୟୋଦୟ ତମ ତମ ପାପ କ୍ଷୟ ପାଏ ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି ଲକ୍ଷେ କୋଟି ଗୋଦାନର ଫଳ ସେ ଲଭନ୍ତି ଏ ପୁରାଣ ଅଟେ ଯେ ମୁକତିର ଫଳ ଏହା ଫଳ କଥନରେ ଯେ ହେବ ସମର୍ଥ ଲକ୍ଷ୍ମୀ ପୁରାଣ ସମ୍ପୂର୍ଣ୍ଣ ହୋଇଲା ଭାବେ ବଳରାମ ଦାସ ଗୀତରେ।